ଶୁଣ, ପ୍ରେମ, ଆଜ୍ଞା। ଗୋଟେ ଝିଅକୁ ତୁ ପ୍ରେମ କରି ମାନେ ତା ମନ ନୁହେଁ, ସେ ବି ତା ମନଟାକୁ ତତେ ହୁଙ୍କୁ ହୁଙ୍କୁ କରିଦବ। ହେଁ, ଏଥିପାଇଁ ଷ୍ଟ୍ରେংଥ ଦରକାର। ମେନ୍ ଜିନିଷଟା ତୋର ନା, ଯଦି ସାଧନା କରିପାରିବୁ, ମତେ ମନ ଖୋଲା କଥା ପାରିବି ଆଜ୍ଞା। ହଁ? ନିଶ୍ଚୟ ପାରିବି। ହେଁ ହେଁ ଫେଁ ଫେଁ ହେଲେ କୌଣସି ଝିଅ ଫସିବେ ନାହିଁ। ଆଜ୍ଞା? ହେଁ ହେଁ ଫେଁ ଫେଁ ହେଲେ କୌଣସି ଝିଅ ଫସିବେ ନାହିଁ। ସେଥିପାଇଁ ନିଷ୍ଠା ଦରକାର, ଏକାଗ୍ରତା। ଆଜ୍ଞା। ଜଣେ ଋଷି ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କଲା ବେଳେ ଯେତିକି ନିଷ୍ଠା ଏକାଗ୍ରତା ଦରକାର, ଗୋଟେ ଝିଅକୁ ପ୍ରେମ କଲା ବେଳେ ସେତିକି ନିଷ୍ଠା ଏକାଗ୍ରତା ଦରକାର। ଏଇ ଇଏ କଣ ବଣ୍ଟି? ଆଜ୍ଞା। ବିଦ୍ୟା ଆରମ୍ଭ ନ ହଉଣୁ ଅନ୍ୟମନସ୍କ ହେଲୁଣି। ନାଇଁ ଗୁରୁ। ନାଇଁ ଗୁରୁ କଣ? ଆ ଡାଉକ ଭଳିଆ ଭିତରକୁ ଉଙ୍କି ମାରୁଛୁ, ପଚାରିଲା ବେଳୁ ନାଇଁ ଗୁରୁ। ଭିତରେ କେହି ନାହାନ୍ତି? ଆଜ୍ଞା। ମୋରି ଝିଅ ଏକୁଟିଆ, ଶାଢୀକୁ ମୋଟେ ନଜର ଦଉ। ନାଇଁ ଗୁରୁ, ସେପଟେ ଗୋଟେ ବିଲେଇ ଚାଲିଗଲା ତ, ଆଁ, ସେଇଥିପାଇଁ ମୋ ନଜରଟା ସିଆଡେ ଚାଲିଗଲା। ତୁ ବିଲେଇ ଦେଖି ତ ଏକାଗ୍ରତା ଭାଙ୍ଗିଗଲା? ଆଜ୍ଞା। ତା କୁକୁର ହାବୁଡ଼ରେ ପଡିଥିଲେ ଫିରିଙ୍ଗ ଛୁଆରେ ଏକାଗ୍ରତା ଭାଙ୍ଗି ନଥିଲା। ଆଜ୍ଞା, କେମିତି କଣ ମତେ ଟିକେ ବୁଝେଇ କହୁନାହାନ୍ତି। ଶୁଣ, ସେତେବେଳେ ମୁଁ 18 ନମ୍ବର ପ୍ରେମିକାକୁ ଲାଇନ ମାରୁ। 18 ନମ୍ବର ପ୍ରେମିକା? ହଁ, ତା କୋଠା ପଛପଟରେ ଗୋଟେ କଦଳୀ ବଣ ଥାଏ, ତା ଭିତରେ ବିଛୁଆତି ଗଛ ବି ଉଠିଥାଏ। ମୁଁ ଦିନ ସଞ୍ଜବେଳେ ତାରି ମଝିରେ ଯାଇ ବସେ। କଣ ସେଇ ବିଛୁଆତି ବଣ ଭିତରେ? ହଁ, ପବନ ଦଉଥାଏ, ବିଛୁଆତି ଗଛ ଦୋହଲି ଦେହରେ ବାଜୁଥାଏ, କୁଣ୍ଡେଇ ହଉଥାଏ, କିନ୍ତୁ ମୁଁ ଜାଣିପାରେନି। ନିଷ୍ଠା ଏକାଗ୍ରତା। ତାପରେ କୁକୁର ମାନେ ବି ଭୋକୁଥାନ୍ତି, ମତେ କିଛି ଶୁଭେ। ଗୋଟେ ଦିଟା ବି ଉପରେ ମୂତି ଦେଇଯାଆନ୍ତି, ତା ବି ମୁଁ ଜାଣିପାରେନି। ନିଷ୍ଠା ଏକାଗ୍ରତାର ସହିତ ପ୍ରେମିକାର ଝରକାକୁ ଚାହେଁ। ରାତି 9ଟା ବାଜେ, ପ୍ରେମିକା ଝରକା ଖୋଲେ, ହାଇ ମାରେ, ଅଳସ ଭାଙ୍ଗେ। ବାସ୍, ସେତିକି ଦେଖିଲି ତ ମୋ ମନ ହୁଙ୍କୁ ହୁଙ୍କୁ ହେଇଗଲା, ଘରକୁ ଫେରିଲି। ଆଉ କଣ ଖାଲି ଦେଖି ଦେଖି ଚାଲି ଆସନ୍ତି, ଆଉ କିଛି ନାହିଁ? ରେ ଆଗ୍ରାଣ ଅର୍ଦ୍ଧ ବହି। ଫାଷ୍ଟ ଫାଷ୍ଟ ଏତିକିରେ ସନ୍ତୁଷ୍ଟ ହବା ପାଇଁ ପଡିବ। ଏ ଇଏ କଣ ବଣ୍ଟି? କଣ ପୁଣି ଅନ୍ୟ ମନସ୍କ ହେଲୁଣି? ନାଇଁ ଗୁରୁ, ମୁଁ ଶୁଣୁଛି, କହୁନାହାନ୍ତି। ଶୁଣ, ଥରେ ମୁଁ ମୋର 21 ନମ୍ବର ପ୍ରେମିକାକୁ ଲାଇନ ମାରେ। ତା ଘର ପଛ ପାଖରେ ଗୋଟେ ଗୁଆ ଗଛ ହେଇଥାଏ, ତାରି ଉପରେ ଦୈନିକ ରାତି 3ଟା ବେଳେ ମୁଁ ଉଠେ, ତା ଘର ଭିତରୁ ଯା। ତାହେଲେ ବାବା, ଦିନେ ରାତି 3ଟାରେ ଉଠିଛି, ବର୍ଷା ହେଇଯାଇଛି, ଗୁଆ ଗଛରେ ଗୋଡ଼ ଖସିରି ଗଲା ଯେ ତଳେ ପଡି ଆଣ୍ଠୁ ଗଣ୍ଠି ଛିଡିଗଲା। ବା ଛିଡିଗଲା ଏ ତ ଜଖମ ହେଇଗଲା। ଆଉ ଆପଣ ଗୁଆ ଗଛରୁ ଖସି ପଡି ଆଣ୍ଠୁ ଜଖମ କରିଦେଲେ? ଆରେ ବାପା, ଇଏ ତ ସାମାନ୍ୟ। ପ୍ରେମ କରିବାକୁ ଯାଇ ମୋ ଜେଜେ ବାପା ନଡିଆ ଗଛରୁ ଖସି ପଡିଥିଲା। ନା? ତାପରେ ମୋ ବାପା କଥା କାହିଁକି କହୁଛୁ ବାପା, ସିଏ ତ ପୁରୁଣା ପାଠ। ଶୁଣିବୁ ତା ହିଷ୍ଟ୍ରି? କହୁନାହାନ୍ତି। ବାପା, ତା ପ୍ରେମିକା ଘର ପାଖରେ ଦିନେ ଯାଇ ବୁଲି, ସେମାନେ ତାଙ୍କର ବନ୍ଧୁ ଘରକୁ ଯାଇଛନ୍ତି କି କଣ, ଇଏ ଆଉ କି ଠଉର କରିପାରିନି। ବାପା, ଏମିତି ନିଶା ତାକୁ ଘାରିଛି, ତା ଘର ଆଗରେ ଗୋଟେ ଫୁଲ ଗଛ ହେଇଥାଏ, ଏ ସରୁ ଲମ୍ବା ଲମ୍ବା ଡାଳ, ଏ ଲାଲ ପେନ୍ଥା ପେନ୍ଥା ଫୁଲ ବା ଓ କାଗଜ ଫୁଲ। ସେଇ ଗଛ ଉପରେ ଚଢି ବାପା ତା ଡାଳରେ ଗୋଡ ଦେଇ ଘରକୁ ଡେଇଁବ। ଯେମିତି ଡାଳରେ ଗୋଡ ଦେଇଛି ବାପା, ସିଏ ଯୋଉ ସରୁ ଡାଳ ଭାଙ୍ଗିଲା, ତଳେ ପଡିଲା ଯେ ଏଇଟା ଖସି ଡାକ୍ତରଖାନାରେ ପଡିଲା। ହୁଙ୍କୁ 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 ହେଇ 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 ଭଲ ହେଲାନି, ମରିଗଲା। ବୁଝିଲୁ ବାପା, ଇଏ ତ ସାମାନ୍ୟ। ଏମିତି ପ୍ରେମ କରିବାକୁ ଯାଇ ଗଛରୁ ପଡିବାଟା ଆମ ବଂଶର ବୁନିୟାଦର ଗୋଟେ ପୁରୁଣା ଖାନଦାନ। ଆଜ୍ଞା, ଆପଣଙ୍କ କଥା ଶୁଣି ମୋର ବି ସେଇଆ ମନେ ହଉଛି। ଆଜ୍ଞା, ମତେ ଖାଲି ଟିକେ ଆପଣଙ୍କ ପାଦ ଧୂଳି ଦେଲେ। ଏ, ଉଠୁ, ଉଠୁ। ପାଦ ଧୂଳି କଣ ନବୁ? ଯା, ଗୋଟେ ଖବର କାଗଜ ନେଇ ଆ, ଏତେ ଖଣ୍ଡେ ଦେଇଦେବି, ନେଇଯିବୁ, ଟିକେ ମୁଣ୍ଡରେ ମାରି ଆଉ କିଛି ଗୋଟେ ଦୌଡ଼ା ଭିତରେ ଭର୍ତ୍ତି କରିଦେବି, ଡାହାଣ ହାତରେ ମାରିବୁ। ଯେତେବେଳେ ମନ ଭିତରେ ଗୋଟେ ଯିବୁ, କିଛି ମୁଣ୍ଡରେ ମାରିଦବୁ ଆଉ ଏ ଡେଉଁରିଆଟାକୁ ପାଣି ଲଗେଇ ଟିକେ ପିଇକି ଚାଲିବୁ ତ ହେଲା ଆଉ। ଆଜ୍ଞା, ଗୋଟେ ରୂପା ଡଉଁରିଆ ତିଆରି କରିଦେବି। ହୁଁ। ବାପା, ମୁଁ ଆଜି ଏତେ ଖୁସି। ମୟୂର ଖବର କାଗଜ ପଢି ଲେଖା ହେଇଛି, କନ୍ୟା ରାଶି ମୋର, ପୁରୁଣା ଧାତୁ ପାଇଲା ସଦୃଶ ମନ ମୋର ଖୁସି ରହେ। ଏଇ ମନ ଖୁସି ରହୁଛି ଆଉ କଣ। ମାନେ ମତେ ପାଇ। ଆଚ୍ଛା ଗୁରୁ, ଆପଣ ଏବେ ମଝିରେ ମଝିରେ ସେଇ ପୁରୁଣା ପାଠର ଆଲୋଚନା କରୁଛନ୍ତି ନା ସେ ପାଠ ପଢା ଟଚ୍ ବିଲକୁଲ ଛାଡ଼ିଦେଲେଣି? ଆରେ ବାପା, ଖାଇଲା ପୁଅ ଝିଅ ପରା ରଙ୍କ, ତ ଛାଡ଼ିବି କେମିତି? ତାହେଲେ ଆପଣ ଏବେ କୋଉ ପୋଖରୀରେ ବନିଶୀ କଣ୍ଟା ପକଉଛନ୍ତି? ହଁ, ମେଡିକାଲ ପୋଖରୀରେ। ଓହୋ, ଯାହାର 6ଟା ଛୁଆ। ଆରେ ହେ ଗଣ୍ଠି, ତୁ ତାହେଲେ ଆଁ? ଆଚ୍ଛା ଗୁରୁ, ଫ୍ୟାମିଲି ପ୍ଲାନିଂ ଡିପାର୍ଟମେଣ୍ଟରେ ଚାକିରି କରି ସେମାନେ ଯଦି ଛକା ମାରୁଛନ୍ତି, ଆମେ ତ ସାଧାରଣ ଲୋକ, 7 8 ମାରି ବଲ୍ ହଜେଇ ଦେଲେ କ୍ଷତି କଣ? ହେ ହେ, ତୁ ତ ପ୍ରେମ କରିବୁ, ତା ଛୁଆ ପିଲା ଗଣିବୁ କାଇଁ? ତା ବି ଠିକ ଆଜ୍ଞା। ଏଇ ଗଣ୍ଠି। ଆଜ୍ଞା। ମୁଁ ଯିବି, ସମୟ ହେଇଯିବ। ମୁଁ ଆଜି ତାକୁ ଦିନ ଦେଇଥିଲି, ମେଡିକାଲ ଯିବାକୁ ହବ। ଯାଉନାହାନ୍ତି, ଯାଆନ୍ତୁ। ହଁ, ମୁଁ ଯାଉଛି, ତୁ ଘରକୁ ଯା। ନାଇଁ ଆଜ୍ଞା, ମୁଁ ଏଇଠି ରହିବି। କିରେ, ଏଠି କାହିଁ ରହିବୁ? ନାଇଁ, କଥା କଣ କି ଆଜ୍ଞା, ମୋ କ୍ଲାସ ଅଧା ହେଇଛି ତ। ଆପଣ ଡ୍ୟୁଟି ସାରି ଫେରନ୍ତୁ, ମୁଁ ଏକାଥରେ କ୍ଲାସ ସାରିକି ଯିବି। ଆଉ ପୁଚୁକି, ଭିତରୁ କବାଟ ଦେଲୁ। ଗୁରୁ, ହୁସିଆରି ଯିବେ। କାଇଁ? ତା ସ୍ୱାମୀ ପୋଲିସ କନେଷ୍ଟବଳ ଅଛି। ଯଦି ବାଇଚାନ୍ସ ବାଟରେ ଭେଟା ଭେଟି ହେଇଯିବ, ଘଟଣାଟା ପୁରା ହୁଙ୍କୁ ହୁଙ୍କୁ ହେଇଯିବ। ଆରେ ହେ, ଇଏ ଫିରିଙ୍ଗି ପାଇଁ ଦେହରେ ହୁଙ୍କୁ ହୁଙ୍କୁ କରିବା ପଇ ଏପର୍ଯ୍ୟନ୍ତ ଜନ୍ମ ହେଇନାହିଁ ବା। ଗଣ୍ଠେଇ, ବାପା ଗଲେଣି? କେତେବେଳେ ଗଲେଣି ବା। ଏଇ ଗଣ୍ଠେଇ, ତମେ ମତେ ଏମିତି କଣ ଅନଉଛ? ପୁଚୁକି, ତତେ ମୁଁ ଯେତେ ଦେଖୁଛି, ତୁ କଣ ଖାସ ମତେ ନିତି ନୂଆ ନୂଆ ଦେଖାଯାଉଛୁ। ଟିକେ ଠିଆ ହେଲୁ। ଏଇଟା ବା ସେଣ୍ଟେ। କଥା ପଦେ ବାଗେଇକିରି କହିପାରୁନି। ବୋଲ। ମନେ କଣ ଆଣିଛ? ତୋ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି। ମା, କି ସୁନ୍ଦରିଆ ହେଇଛି! ସୁନ୍ଦରିଆ ହବନି? ଏଇଟା ବା ମୋ ଅପା କାନ ଫୁଲ, ମୁଁ ଲୁଚେଇକି ନେଇ ଯାଇଛି। ପିନ୍ଧିଲୁ। ପିନ୍ଧିବି? ଦେଖିଲୁ, ମୁଁ କେମିତି ଦେଖାଯାଉଛି? ପୁଚୁକିଲୋ, ଏଇ କାନ ଫୁଲ ଉପରେ ମୋର ଭାରି ରାଗ ହଉଛି। କାହିଁକି? ପୁଚୁକିଲୋ, ମୁଁ ଏଇ କାନ ଫୁଲ ହେଇଯାଆନ୍ତି କି? ସତରେ? ମୁଁ କାନ ଫୁଲ ହେଇଥାନ୍ତି, ତୁ ମତେ କାନରେ ପିନ୍ଧିଥାନ୍ତୁ, ମୁଁ ଖାଲି ଦୋହଲୁଥାନ୍ତି, ମଝିରେ ମଝିରେ ମୁଁ ତ ଗାଲରେ ଖାଲି ବାଡେଇ ହେଇଯାଉଥାନ୍ତି।